ମାନେ ତା ଗୁଣବନ୍ତକୁ ଆଗେ ବାଢିକି ଦେଇଦବ ଥାଳିଏ। ଖାନି ଖାନି ଏଟା ଭଲ ମାଂସ ନାଇଁ, ଜମା ଖାନି। ଥାଉ ମୁଁ ଖାଇବି, ଛାଡିଦେ ଖାନି। ଭାଉଜ ପାଇଁ ଥରେ ଖାଇଦେଲୁନି, ନହେଲେ ଟିକେ ତଳେ ପକେଇଦେ ଭାଉଜ ନାରେ। ଖାଇବା ଆସିଗଲା। ପୁରା ଖିଚୁଡ଼ି କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଖିଚୁଡ଼ି ବେଳେ ପୁରା ମଟନ ଝୋଳର ଲୁକ୍ଟା ଖାଲି ଦେଖନ୍ତୁ। ଓହୋ, ମୁଁ ଦେଖେଇ ପାରିନି, ମୁଁ ଆଗେ ଖାଇଦିଏ। ମୁଁ ଆଉ ରହିପାରୁନି ଦେଖିକି, ଆଗେ ମୁଁ ଖାଇଦିଏ ତାପରେ କଥାବାର୍ତ୍ତା। କାହିଁ ଆଉ ଦଇନି? ଆତ୍ମା ଶାନ୍ତି, ଆତ୍ମା ଶାନ୍ତି ଖାଦ୍ୟ। ଆମ କେଉଁଝରିଆଙ୍କର ଯାହା ହଉନା କଣ ପାଇଁ ଆଗେ ମେନୁରେ ଫାଷ୍ଟ ଥିବ ଖିଚୁଡ଼ି, ତାପରେ ଯା। ମୋ ମାର ହାତ ରନ୍ଧା ଖିଚୁଡ଼ିକୁ ମଟନ, ଆଉ କିଛି ଦରକାର ନାହିଁ। ମାନେ ସେ ମନା କରୁଛି ଆଉ ଖାଇବିନି ବୋଲି, ତା ମା ଆଣିକି ଡାଳୁଛି। ଦେ ଦେ ଆଣିକି ପ୍ରେସର କୁକରଟା ବସେଇ ଦଉନୁ ତୋ ପୁଅ ପାଖରେ। ପ୍ରେସର କୁକରଟା ଆଣିକି ବସେଇ ଦେ। ବେ ମାର ଖାଇବା ଟାଇମ। ଆଚ୍ଛା ଆଚ୍ଛା, ତୋ ପ୍ରିୟ ଲେଗ ପିସ୍ ଗୋଟେ ନେଇଛୁ। ଖା ଖା, ଗଣ୍ଠି ପିସ୍ ତୋର ଭାରି ପସନ୍ଦ ନା, ଖା ଖା। ମତେ ଖାଲି ପ୍ଲେନ୍ ପ୍ଲେନ୍ ପିସ୍ ଦେଇକି ନିଜେ ବେଳେ ଗଣ୍ଠି ନେଇଯାଇଛି।